ରାଜେଶ୍ୱରୀ ଗମାଙ୍କ ଛୋଟବେଳୁ ବାପା ଛେଉଣ୍ଡ ମା ବାସନ୍ତୀ ଅନେକ ଦୁଃଖ କଷ୍ଟରେ ଲୋକଙ୍କ କୁଲି ମଜୁରୀ କରି ଗାଁ ପାଖ ସ୍କୁଲରେ ଷଷ୍ଠ ପର୍ଯ୍ୟନ୍ତ ପାଠ ପଢ଼ାଇଲା ପରେ ଭୁବନେଶ୍ୱରରେ ନାମ ଲେଖାଇଥିଲେ। ପିଲାଟି ଦିନୁ ରାଜେଶ୍ୱରୀ ଭଲ ପାଠ ପଢ଼ିବା ସହ ଭଲ ଖେଳକୁଦ ମଧ୍ୟ କରୁଥିଲେ। ପ୍ରଥମେ ଜିଲ୍ଲାସ୍ତରୀୟ ପରେ ରାଜ୍ୟସ୍ତରୀୟରେ ଖେଳି ସେ ସୁନାମ ଅର୍ଜନ କରିଥିଲେ। 400 ମିଟର 800 ମିଟର ଦୌଡ଼ରେ ସଫଳତା ହାସଲ ମଧ୍ୟ କରିଥିଲେ ଆଉ ରାଜ୍ୟ ପାଇଁ ଗୌରବ ଆଣିଥିଲେ। ଏପରିକି ସ୍କୁଲ ଅନୁଷ୍ଠାନର କର୍ତ୍ତୃପକ୍ଷ ଓ ସହପାଠୀମାନଙ୍କ ମୁହଁରେ ହସ ଓ ଛାତିରେ ଗର୍ବ ଆଣି ରାଜେଶ୍ୱରୀ ପାଲଟି ଯାଇଥିଲେ ସମସ୍ତଙ୍କର ପ୍ରିୟ। କିନ୍ତୁ ଅଧାରୁ ପାଠ ଛାଡ଼ି ରାଜେଶ୍ୱରୀ ନିଜ ପୁରୁଣା ଅଭୁଲା ସ୍ମୃତିଗୁଡ଼ିକୁ ଗୋଟି ଗୋଟି କରି ଦେଖୁଛନ୍ତି। ପଢ଼ାପଢ଼ିରେ ଭଲ କରୁଥିଲେ ଏବଂ ଖେଳକୁଦରେ ବି ଭଲ କରୁଥିଲେ। ଜାମ୍ମୁ କାଶ୍ମୀର, ଦିଲ୍ଲୀ, ନୂଆଦିଲ୍ଲୀ ଏବଂ ୱେଷ୍ଟବେଙ୍ଗଲରୁ ଦିଲ୍ଲୀକୁ ଆସିଲେ, ଦିଲ୍ଲୀରୁ ପୁଣି ଆଉ ଲଣ୍ଡନକୁ ଯାଇଥିଲେ। ଏଇ ସାର୍ଟିଫିକେଟ୍ ଧରିକି ମୁଁ ଜେଲ୍ଗାର୍ଡ଼ରେ ପକାଇଥିଲି ଏବଂ ଆର୍ମିରେ ବି ପକାଇଥିଲି, GDSରେ ପକାଇଥିଲି, କିନ୍ତୁ କିଛି ସକ୍ସେସଫୁଲ୍ ହେଇନି ଏବଂ ମୁଁ ଏମିତି ସାର୍ଟିଫିକେଟ୍ ଧରିକି ମୁଁ ଏବେ ଘରେ ରହିଛି। ପାଠ ପଳାଇ ପାରିଲି ନାହିଁ, ତୁଲାଇ ପାରିଲି ନାହିଁ, ଆଉ କିଛି କରିବି? ଆମେ ଆଦିବାସୀ ଲୋକ କେତେ ଇଏ କରିବି? କୁଲିନାଲି ଗଲି ଆକାଶେ, ଆଉ କୁଲିନାଲି ଏବେ କେଉଁଠି 20, କେଉଁଠି 30, କେଉଁଠି 100, କେଉଁଠି 60-70 ଦେଲେ ସେତିକିରୁ ତୁଲାଇ ପାରିଲିନି, ଆଉ କିଛି ତୁଲାଇ ପାରିବି? ବାପା ଛୋଟବେଳେ ମରିଗଲା ସୁବର୍ଣ୍ଣାଗମନ। ଗରିବ ପରିବାରରେ ସିନା ଜନ୍ମଗ୍ରହଣ କରିଥିଲେ, ହେଲେ ବଡ଼ ହୋଇ ଭଲ ପାଠ ପଢ଼ି ଭଲ ଚାକିରି ଖଣ୍ଡେ କରିବେ ବୋଲି ସେ ସ୍ୱପ୍ନ ଦେଖିଥିଲେ। କିନ୍ତୁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ବାପା ସୁବୁନା ଝିଅ ଜନ୍ମ ହେବାର କେଇ ବର୍ଷ ପରେ କୌଣସି ଏକ ଅଜଣା ରୋଗରେ ପଡ଼ି ମୃତ୍ୟୁବରଣ କଲେ। ମା ଅନେକ ଦୁଃଖ କଷ୍ଟ ସହି ଅନ୍ୟର କୁଲି ମଜୁରୀ ଯାଇ ଝିଅକୁ +3 ପର୍ଯ୍ୟନ୍ତ ପାଠ ପଢ଼ାଇଲେ। ଏହି ମହଙ୍ଗା ଯୁଗରେ ଝିଅର ପାଠପଢ଼ା କିପରି କରିପାରିବେ? ସରକାରୀ ସହାୟତା କିଛି ମିଳିପାରିଲା ନାହିଁ, ତେଣୁ ଝିଅର ପାଠପଢ଼ା ଅଧାରେ ବନ୍ଦ କରିବାକୁ ବାଧ୍ୟ ହେଲେ। ବହୁତ ପରିସ୍ଥିତିରେ ଆମେ ବଢ଼େଇଛୁ, ଇଏ ଅଲଗା ଗାଁ ହେଇଥିଲେ ମଧୁମୋର, ଏ ଗାଁରେ ମୋର ପରିସ୍ଥିତି ମୁଁ ଜଣା, ଆମର ଦୁଃଖଟା ଆମେ ଜଣା। ମୁଁ ଯେମିତି ବାପା ମାଆ ଚେଉଳ ପିଲା ଯାକ ଯେମିତି ଦାୟୀ ଯାଇଛୁ, ଆମେ ବହୁତ କଷ୍ଟରେ ଚଳୁଛୁ। ପୋଲିସ ବା ଆର୍ମି ଆଉ ଅନ୍ୟାନ୍ୟ କ୍ଷେତ୍ରରେ ପକାଇଥିଲେ ସେ ଜବ୍ଟା ମିଳିପାରୁନି, ଆମେ ତ କ'ଣ ପଇସା ପତ୍ର ନାହିଁ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟରେ ସାହାଯ୍ୟ କରିଥାନ୍ତେ ଆମର ମନସ୍କାମନାଟା ପ୍ରଣାଇଥାନ୍ତା। ସେମିତି ଯାଇ କିସ୍ତିରେ ପାଠ ପଢ଼ିଥିଲା, ପାଠ ପଢ଼ାଇଥିଲା, ତାପରେ ଆଉ ଏମିତି ପଇସା ପତ୍ର ଅଭାବ ଯୋଗୁଁ ସେ +2 +3 ଇଏ ପଢ଼ିଥିଲା, +3 ଅଧେ ଆଉ ର କରିଦେଲେ, ଆଉ ସେଠୁ ପଇସା ପତ୍ର ଅଭାବ ଯୋଗୁଁ ଆଉ ଝିଅ ବି ପାଠ ପଢ଼ାଇ ପାରିଲାନି, ଆଉ ଏମିତି ପଇସା ପତ୍ର ଅଭାବ ଇଏରୁ ଆଉ ସେ ଝିଅ ବି ତାର ମା ବିବାହ କରିଦେଲା, ଏମିତିରେ ଆଉ ପାଠ ପଢ଼ାଇଲାନି। ସେଇଠି ତ ପଢ଼ିଛନ୍ତି, କିନ୍ତୁ ଏଇଠି ବୋହୁ ହେଇକି ଆସୁଛନ୍ତି, କିନ୍ତୁ ସେ ଆମେ ଜାଣିବାକୁ ପାଇଛୁ ଯେ ସେ ଗୋଟେ ଆଥଲେଟିକ୍ସ ଝିଅଟା, ଖେଳ ବିଭିନ୍ନ ପ୍ରକାର ଖେଳ ଖେଳେ, ସେ ରାଜ୍ୟ ବାହାରେ ଆଉ ଇଣ୍ଟରନ୍ୟାସନାଲ ବାହାରେ ମଧ୍ୟ ଯାଇକି ଖେଳିଛନ୍ତି, କିନ୍ତୁ ଏବେ ସେ ଆର୍ଥିକ ଅବସ୍ଥାରୁ ସେ କୌଣସି ଏରେ ଭାଗ ନେଇ ପାରୁନାହାନ୍ତି। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ତାହାର ଉପଯୁକ୍ତ ଉପକାର ପାଇପାରୁନାହାନ୍ତି ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ। ଏପରିକି ଅନେକ ମେଧାବୀ ଓ ପ୍ରତିଭାବାନ ପିଲାମାନେ ନିଜ ପ୍ରତିଭା ଅନେକ ରାଜ୍ୟ ତଥା ଦେଶ ବିଦେଶରେ ପ୍ରଦର୍ଶନ କରି ମଧ୍ୟ ସରକାରଙ୍କ ଆଖି ଆଢ଼ୁଆଳରେ ଲୁଚି ରହିଯାଉଛନ୍ତି, ଆଉ ନିଜ ସ୍ୱପ୍ନ ନିଜ ଭବିଷ୍ୟତ ସବୁ ବଡ଼ ମଲି ଭଳି ବଣରେ ମଉଳି ଯାଉଛି। ଗଜପତି ଜିଲ୍ଲା ରାୟଉଦୟଗିରିରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।